କୁନ୍ଦୁରିର ରେସିପି ଖାଇବାକୁ କାହାକୁ ଭଲ ଲାଗେ କୁହନ୍ତୁ। ମୁଁ ଜାଣିଛି 90% ଲୋକଙ୍କୁ ଆପଣଙ୍କୁ ଜମା ବି ଭଲ ଲାଗୁନଥିବ, କାହିଁକିନା କୁନ୍ଦୁରି ଖାଇବାକୁ କାହାକୁ ବି ପସନ୍ଦ ଲାଗେନି। ବଟ୍ ଏଇ ସ୍ୱାଦିଷ୍ଟ ରେସିପିଟି ଯେଉଁ ତିଆରି ହେଇଛି ଆପଣ ସବୁଥିରେ ଖାଇପାରିବେ, ଭାତ ରୁଟି ସବୁଥିରେ, କମ୍ପ୍ଲେନ୍ ଜମା ବି କରିବେନି। ନମସ୍କାର ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର ରେସିପିଟି। ଦେଖନ୍ତୁ ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଦେନ୍ କୁନ୍ଦୁରି କାଟି ନେଇଛି ଏମିତି ଦି ଫାଳ କରିକି। ଦେନ୍ କଡ଼େଇ ବସେଇ ନେବା, ସୋରିଷ ତେଲ ଆଡ଼୍ କରିକି ଆଳୁ ସେଥିରେ କିଛି ଟାଇମ୍ ଭାଜି ଦେବା। ଦେନ୍ କୁନ୍ଦୁରି ବି ସେଥିରେ ଆଡ଼୍ କରିନେବା। ଆଡ଼୍ କରିକି ଅଧା ଚାମଚ ଲୁଣ ଆଡ଼୍ କରିନେବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ପିଆଜକୁ ଫାଳ ଫାଳ କରି କାଟି ନେବେ। ଗୋଟେ ପିଆଜକୁ 6 ପିସ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଆଜ ସେଥିରେ ଆଡ଼୍ କରିନେବେ। କିଛି ଟାଇମ୍ ଫ୍ରାଏ ହେଲା ପରେ ଦେନ୍ ପିଆଜ ବି ଆମର ମିକ୍ସ କରିନେବେ। ଦେନ୍ ତାକୁ ଛାଡ଼ିଦେବେ 5ରୁ 6 ମିନିଟ୍ ଫ୍ରାଏ ହେବା ପର୍ଯ୍ୟନ୍ତ। ଦେନ୍ ଏଥିରେ ଟମାଟୋ କାଟିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେନ୍ ଆମର 5ରୁ 6 ମିନିଟ୍ ହେଇଯାଇଛି କୁନ୍ଦୁରି ଆଳୁ ପିଆଜ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଦେନ୍ ତାକୁ ଆମେ କାଢ଼ି ନେବା। ଦେନ୍ ସେମ୍ କଡ଼େଇରେ ତେଲ ଆଡ଼୍ କରିନେବା, ସୋରିଷ ତେଲ। ଦେନ୍ ଲଙ୍କା ଆଡ଼୍ କରିନେବା। ଦେନ୍ ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ରସୁଣ ଅଦାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବେ 1 ଚାମଚ। ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ପାଉଡ଼ର ମସଲା ଆଡ଼୍ କରିନେବା। ଚ୍ୟାନେଲକୁ ନିଆଁ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ସିଓର ଜଣେଇବେ କେମିତି ହେଇଛି, କେତେ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଟ୍ରାଏ ସିଓର କରନ୍ତୁ। ଫାଇନାଲି ଆମେ ପାଉଡ଼ର ମସଲା ଆଡ଼୍ କରିନେଲେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆପଣ ସିଓର ଆଡ଼୍ କରିବେ। କଲର୍ ବହୁତ ବଢ଼ିଆ ଆସିବ, ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଦେନ୍ ଆମେ ଏବେ ଆଡ଼୍ କରିନେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ଗ୍ରେଭି। ଦେନ୍ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସାରା ବାସ୍ନା ବି ଆସୁଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ ଦେନ୍ ଆମେ ଏବେ ଆଡ଼୍ କରିନେବା ଭାଜି ରଖିଥିବା କୁନ୍ଦୁରି ଆଳୁ ପିଆଜ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ କି ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଗ୍ରେଭି ବି ହେଇଛି। ଆପଣଙ୍କର ଯଦି ଶୁଖିଲା ହେଇଯାଏ ତାହେଲେ 1ରୁ 2 କପ୍ ପାଣି ଆଡ଼୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଆମର ବନିଯାଇଛି, ପୁରା ପରଫେକ୍ଟ ବନିଛି। ଦେଖନ୍ତୁ ବହୁତ ବାସ୍ନା ବି ଆସିଛି। ଦେଖନ୍ତୁ ବହୁତ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ ଆପଣ ଚାହିଁଲେ ଆକୁ ଭାତ ଡାଲି ସହ ଆକୁ ଆଡ଼୍ କରିକି ଖାଇପାରିବେ, ଆଉ କିଛି ବି ଦରକାର ପଡ଼ିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।